ସ୍ୱର୍ଗତ ଆଶୀର୍ବାଦ ସାହୁଙ୍କର ସ୍ମୃତିରେ ରତନପୁର ଗ୍ରାମର ମୁରବୀମାନେ, ଗୁରୁଜନମାନେ, ସୁଜନପୁର ଗ୍ରାମ ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ, ମାଆମାନେ, କମିଟିର ସଦସ୍ୟ ଏଠି ଦିଲୁବାବୁ, ରାଜୁବାବୁ ଉପସ୍ଥିତ ଅଛନ୍ତି। ସମସ୍ତ କମିଟି ସଦସ୍ୟଙ୍କର ନେତୃତ୍ୱରେ, ତାଙ୍କ ପରିବାରର ସହଯୋଗରେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ତା ସେଇ କ୍ୟାଣ୍ଡେଲ ଶୋଭାଯାତ୍ରାଟି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ପର୍ଯ୍ୟନ୍ତ ସମସ୍ତେ ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ, ମୁରବୀମାନେ, ଗୁରୁଜନମାନେ ସମସ୍ତେ ଏକଜୁଟ ହେଇକି ଆଶୀର୍ବାଦର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏକଜୁଟ ହୋଇଥିଲେ। ଦୁଃଖର ବିଷୟ, ଆମର ଯାହା ଦାବି ରହିଥିଲା ବର୍ତ୍ତମାନ ସୁଦ୍ଧା ସରକାରଙ୍କର ସେଇ ଦିଗରେ କିଛି ପଦକ୍ଷେପ ନିଆଯାଏ ନାହିଁ। ଆମ ସମସ୍ତଙ୍କର ପୁନର୍ବାର ସେଇ ଦାବି, ଆଶୀର୍ବାଦର କେସ୍ର ତଦନ୍ତ ଫାଷ୍ଟ ଟ୍ରାକ୍ କୋର୍ଟକୁ ଦିଆଯାଉ। ତାଙ୍କ ପରିବାରର ସବୁଠୁ ଅଧିକା କ୍ଷତି ହେଇଛି। ଆଶୀର୍ବାଦ ପରିବାରକୁ କ୍ଷତିପୂରଣ ଭାବରେ କୋଟିଏ ଟଙ୍କାର କମ୍ପେନସେସନ୍ ଦିଆଯାଉ ଏବଂ ତା ସହିତ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି, ୟାକୁ କେମିତି କଣ୍ଟ୍ରୋଲ କରାଯିବ ତା ପ୍ରତି ମଧ୍ୟ ସରକାର ଏବଂ ପ୍ରଶାସନ ପଦକ୍ଷେପ ନିଅନ୍ତୁ ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇକି ଏଇ ଯେଉଁ ଡ୍ରଗ୍ସ ବେପାର କରୁଛନ୍ତି, ମଦ ବେପାର କରୁଛନ୍ତି, ଇଲିଗାଲି କରୁଛନ୍ତି, ତାଙ୍କୁ ତୁରନ୍ତ କବ୍ଜାରେ ନିଆଯାଉ ଏବଂ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ଆମ ସମସ୍ତଙ୍କର ଏଇ ନିବେଦନ ରହିବ ପୋଲିସ ପ୍ରଶାସନକୁ, ବିଶେଷ ଭାବରେ ଯେଉଁ ବିଶ୍ୱାସ ଭରସା, ବିଶେଷ କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ବିଶ୍ୱାସ ଭରସା ଉଠିଯାଉଛି, ତାକୁ ଯଦି ସେ ବିଶ୍ୱାସ ଭରସା ପୁନର୍ବାର ତାଙ୍କ ପାଖରେ ରହିବ ତା ପାଇଁ ତାଙ୍କୁ ପଦକ୍ଷେପ ନେବା ପାଇଁ ପଡ଼ିବ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼ିବ। ବଡ଼ ଦୁଃଖର ଜିନିଷ ଡେଲାଙ୍ଗ ପାଇଁ, ଆଶୀର୍ବାଦ ସାହୁଙ୍କର ଦଶାହ କାର୍ଯ୍ୟକ୍ରମ ପାଇଁ ଯେଉଁ କ୍ୟାଣ୍ଡେଲ ରାଲି ହେଲା, ଆମେ ଡେଲାଙ୍ଗ ହାଟରୁ ହଜାର ହଜାର ସଂଖ୍ୟାରେ ମା ଏବଂ ନେତୃତ୍ୱ ମଣ୍ଡଳୀ ଡେଲାଙ୍ଗର ସମସ୍ତେ କ୍ୟାଣ୍ଡେଲ ଯାତ୍ରା କରି ଆସି ରତନପୁର ଗାଁରେ ପହଞ୍ଚିଲେ ଓ ତାପରେ ଏକ ଶୋକସଭା ହେଲା, ଯେଉଁଥିରେ ଆଶୀର୍ବାଦ ସାହୁ ଏବଂ ଆମର କାର୍ଗିଲ ପହଲଗାମରେ ଯେଉଁମାନେ ଶହୀଦ ହେଇଛନ୍ତି 28 ଜଣ, ସେମାନଙ୍କ ପ୍ରତି 2 ମିନିଟ୍ ଶୋକ ପ୍ରାର୍ଥନା କରିବା ପରେ ଏ ସଭା ମଞ୍ଚ। ଆଜି ଯଦି ଡେଲାଙ୍ଗ ଆଶୀର୍ବାଦ ସାହୁ ମରିଛି, ସେ ମଧ୍ୟ ଜଣେ ନିଶା ପାଉଡ଼ର ବ୍ୟବସାୟୀ, ସେଥିରେ ସଂଶ୍ଳିଷ୍ଟ ଥିଲା। ତେଣୁ ନିଶା କାରବାର ଏତେ ବଢ଼ିଯାଇଛି ଡେଲାଙ୍ଗରେ, ଖାସ କରିକି ବ୍ରାଉନ୍ ସୁଗାର, ଯାହାକୁ ଡେଲାଙ୍ଗ ଥାନା ଜାଣି ଅଜଣା ହେଉଛି ବା ଆଖି ଖୋଲି ଅନ୍ଧ ହୋଇଛି, ସେ କଥା ଆମେ ଜାଣିନୁ। ରହିବ ଆମର ସରକାର ପାଖେ ଦାବି ରହିବ, ଏ ପ୍ରକାର ଅଘଟଣ ଆଗକୁ କେବେ ନ ଘଟିବ ସେଥିପାଇଁ ଡେଲାଙ୍ଗରୁ, ଟୋଟାଲ ଡେଲାଙ୍ଗ ବ୍ଲକରୁ ନିଶା କାରବାର, ଅବୈଧ ନିଶା କାରବାର କିପରି ବନ୍ଦ କରାଯିବ ଏବଂ ଡେଲାଙ୍ଗ ଥାନା, ଡେଲାଙ୍ଗ ଫାଣ୍ଡିରେ ଯେଉଁ ପ୍ରକାର ଦଲାଲ ମାତିଛନ୍ତି, ଯେଉଁ ଦଲାଲ ମାତିଛନ୍ତି, ଆଜି ଡେଲାଙ୍ଗ ଥାନାରେ ଚତୁର୍ଥ କର୍ମଚାରୀ କୋଟିପତି। ଆଜି ଡେଲାଙ୍ଗ ଫାଣ୍ଡିରେ ମଧ୍ୟ ସେହି ପ୍ରକାର ଅବ୍ୟବସ୍ଥା ଚାଲିଛି, ମଦ ମାଂସ ବୁହାଯାଉଛି। ତେଣୁ ସେମାନଙ୍କୁ ଯଦି ଥାନା, ଆମେ ଆଇଆଇସିକି ଦୋଷ ଦେଇପାରୁନୁ, ସେମାନଙ୍କ ଅଜ୍ଞାତ ସାର ରହୁଛି। ଆଇଆଇସିଙ୍କ ନାଁରେ, ଏସ୍ ଡି ପି ଓ ନାଁରେ, ଏସ୍ପିଙ୍କ ନାଁରେ ପଇସା ନିଆଯାଉଛି, କିନ୍ତୁ ସେମାନେ ପାଉନାହାନ୍ତି। ଏ ଦଲାଲ ରାଜ ଏଠି ଚାଲିଛି। ମିଛ ଏମାନଙ୍କୁ ପ୍ରତିଶ୍ରୁତି ଦେଇ କିଛି ଗରିବ ନିରୀହ ଲୋକମାନଙ୍କୁ ହଇରାଣ କରାଯାଉଛି। ଏହି ପ୍ରକାର ପିଲା ମୃତ୍ୟୁବରଣ କରୁଛନ୍ତି, ଆଗକୁ ମଧ୍ୟ ନ କରିବ ବୋଲି କିଛି ମାନେ ନାହିଁ। ହଁ, ରାମ ରାମ କହିଲେ ଡେଲାଙ୍ଗ ଫାଣ୍ଡି ଅଞ୍ଚଳରେ ଯେତେ ଏରିଆ ଯାଉଛି ସମସ୍ତେ ଜାଣିଛନ୍ତି ରାମ କେସ୍। ରାମ ଭଗବାନ ନା ରାମ ଜଣେ ମଣିଷ, ସେ କଥା ସମସ୍ତେ ଜାଣିଛନ୍ତି ଡେଲାଙ୍ଗର ଆବାଳ ବୃଦ୍ଧ ବନିତା। ଆଉ ଯିଏ କୌଣସି କାରଣରୁ ଆସିଛି କେସ୍ କରିବା ପାଇଁ ବା କେସ୍ ଫାଇନାଲ୍ କରିବା ପାଇଁ, ସିଏ ଜାଣିଛି ରାମ କେସ୍। ଆଉ ପଇସା ନିଅନ୍ତି ରାମ, ପଇସା ନିଅନ୍ତି ରାମ, ରାମ କାହାକୁ ଦିଅନ୍ତିନି। ରାମ କେବଳ ଭଗବାନ, ମୁଁ ଭାବୁଛି ଗୋଟେ ଭଗବାନ।